Welcome to my channel ଗାଁ ରୋଷେଇ ୱିଥ୍ ଷ୍ଟୋରିଜ୍। ଆଜିର ଷ୍ଟୋରିଟି ହେଉଛି କିଏ ବଡ଼। ଦିନେ ଆକବର ଓ ବୀରବଲ ବଗିଚାରେ ବୁଲୁଥାନ୍ତି। ବୀରବଲଙ୍କୁ ଗଛର ବିଭିନ୍ନ ଉପକାରୀ ଗୁଣ ସମ୍ପର୍କରେ ପଚାରୁଥାନ୍ତି। ବୀରବଲ ମଧ୍ୟ ରାଜାଙ୍କୁ ସବୁ କଥା ଗୋଟି ଗୋଟି କରି ବୁଝାଉଥାନ୍ତି। ଏହି ସମୟରେ ଜୋରରେ ବର୍ଷା ହେଲା। ସମ୍ରାଟ ତିନ୍ତି ଗଲେ। ବୀରବଲଙ୍କୁ ଏକ ଗଛ ମୂଳକୁ ନେଇଗଲେ। କିଛି ସମୟ ଜୋରରେ ବର୍ଷା ହେବା ପରେ ଛାଡ଼ିଗଲା। ବାହାରକୁ ଆସିବା ପରେ ଆକବର ବୀରବଲଙ୍କୁ ପଚାରିଲେ, "ତ ବୀରବଲ, ବର୍ଷା କିଏ କରେ?" ସ୍ୱର୍ଗରୁ ଇନ୍ଦ୍ର ଦେବତା କୁହନ୍ତି। ସ୍ୱର୍ଗରେ ଇନ୍ଦ୍ର ଦେବତା ଆଉ ମର୍ତ୍ତ୍ୟରେ ସମ୍ରାଟ ଆକବର, ଏ ଦୁଇ ଜଣ ଯାକ ଯାହା ଚାହିଁବେ ତାହା କରିପାରିବେ, ବୀରବଲ କହିଲେ। "ଆଚ୍ଛା, ଏମନ୍ତ କଥା? ତାହେଲେ କହୁ, କୁହ ତ, ଆମ ଦୁଇ ଜଣଙ୍କ ଭିତରୁ କିଏ ବଡ଼? ସ୍ୱର୍ଗର ଇନ୍ଦ୍ର ନା ମର୍ତ୍ତ୍ୟର ଆକବର?" ଆକବରଙ୍କ କଥା ଶୁଣି ବୀରବଲ ଅଡ଼ୁଆରେ ପଡ଼ିଗଲେ। କ'ଣ ଉତ୍ତର ଦେବେ ଠିକ୍ କରିପାରିଲେ ନାହିଁ। ସମ୍ରାଟଙ୍କୁ ଛୋଟ କହିବାର ପରିଣାମ କ'ଣ ହେବ, ତାହା ସେ ଭଲ ଭାବରେ ମହାନ ବୋଲି କୁହାଯିବ। ତେବେ ପ୍ରମାଣ କରିବାକୁ ଚାହିଁବେ। କିଭଳି ଯୁକ୍ତି ବାଢ଼ିଲେ ରାଜା ବୁଝିଯିବେ, ତାହା ସେ ଚିନ୍ତା କରୁଥାନ୍ତି। "କ'ଣ କିଛି କହିଲ ନାହିଁ ଯେ?" ରାଜା ପୁଣି ପଚାରିଲେ। ବୀରବଲ କହିଲେ, "ସମ୍ରାଟ, ଏକଥା ପୁଣି ପଚାରିବାକୁ ଅଛି? ଏ ତ୍ରିଲୋକରେ ଆପଣ ହେଉଛନ୍ତି ଶ୍ରେଷ୍ଠ ରାଜା।" "କେମିତି?" ସମ୍ରାଟ ପଚାରିଲେ। ବୀରବଲ କହିଲେ, "ସବୁଥିରେ ସମ୍ରାଟଙ୍କର ସମକକ୍ଷ ହେଲା ଭଳି ଏ ଦୁନିଆରେ କେହି ନାହାନ୍ତି। ସେହି କାରଣରୁ ଆପଣ ମର୍ତ୍ତ୍ୟରେ ଅଛନ୍ତି ଆଉ ଇନ୍ଦ୍ର ଉପରେ ସ୍ୱର୍ଗଲୋକରେ ରାଜୁତି କରୁଛନ୍ତି।" "ମାନେ?" "ଜାହାଁପନା, କଥାରେ ଅଛି, ନିକିତି ତୋଲଉ ସାନ ବଡ଼କୁ, ଭାରି ହୁଏ ଯିଏ ରୁହେ ତଳକୁ। ଯିଏ ଭାରି ଅର୍ଥାତ୍ ବଡ଼, ସେ ତଳକୁ ରହିବ। ଆଉ ଯିଏ ଦୁର୍ବଳ ଓ କମ୍ ଭାରି, ସେ ଉପରକୁ ଉଠିଯିବ। ଏହା ହେଉଛି ଭଗବାନଙ୍କର ସୃଷ୍ଟି। ଇନ୍ଦ୍ରଦେବ ଆପଣଙ୍କ ତୁଳନାରେ ହାଲୁକା ବା ଦୁର୍ବଳ ହୋଇଥିବାରୁ ସେ ଉପରେ ଅଛନ୍ତି, ଆଉ ଆପଣ ତାଙ୍କ ତୁଳନାରେ ଭାରି ବା ବଳଶାଳୀ ହୋଇଥିବାରୁ ତଳେ ଅଛନ୍ତି। ଏଣୁ ଆପଣ ହିଁ ହେଉଛନ୍ତି ସବୁଠାରୁ ବଡ଼।" ଆକବରଙ୍କ ମନକୁ କଥାଟା ପାଇଲା। ସେ ବୀରବଲଙ୍କୁ ପୁରସ୍କାର ଦେଇ ରାଜ ଦରବାରକୁ ଫେରି ଆସିଲେ। ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।